ସୁର ଭାଇଙ୍କର ଯେଉଁ କଷ୍ଟଟା ଏଇଟା ଆମ ମନ ଭିତରେ ଅଛି। ନିଜ ସ୍ୱାର୍ଥ ପାଇଁ ସେମାନେ ବାପାଙ୍କୁ ବି ଚିନ୍ତା କରୁନାହାନ୍ତି, କିଛି କରୁନାହାନ୍ତି, ଛାଡ଼ିକି ଯାଇଛନ୍ତି। ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିବାକୁ, କି ମୋ ବିଷୟରେ ପଢ଼ିବାକୁ ଦୁଃଖ ଲାଗୁଛି। କାଲି ସୁରଡ଼ ଆପଣଙ୍କ ସହିତ ଦେଖା ହେଇଥିଲି, ମୁଁ ତାଙ୍କୁ ବଡ଼ ଆମେ କାହିଁକି ମାନେ ତାଙ୍କଠୁ ଆମେ ବହୁତ ସାରା ଜିନିଷ ଶିଖୁ ରାଜନୀତି। ତାଙ୍କ ଆଖିରୁ କାଲି ଲୁହ ବାହାରିଥିଲେ, ଆପଣ ମିଡ଼ିଆ ମାଧ୍ୟମରେ ଗଣମାଧ୍ୟମରେ ଦେଖିପାରୁଥିବେ ଗୋଟେ ଭିଜୁଆଲ୍ ଗୁଡ଼ାକ, ତାଙ୍କ ମନ ଭାରି କଷ୍ଟ ଥିଲା। ଆପଣମାନେ ବିଚାର କରନ୍ତୁ, 80 ବର୍ଷର ଲୋକ ଜଣେ କାନ୍ଦୁଥିବ, ତା ପୁଅକୁ ଚାହୁଁନଥିବ କି ସେ ଯାଉ ସେ ଦଳକୁ, ଯାହା ଜୀବନଟା ବିତିଗଲା କଂଗ୍ରେସ ପାଇଁ, ଯେ ତୁମେ ତା ପୁଅ ତାଙ୍କ କଥାଟା ନ ଶୁଣିକି ସେ ସମ୍ମାନଟାକୁ ମାତ ମାରି ବିଜେପି ଦଳରେ ନିଜ ସ୍ୱାର୍ଥ ପାଇଁ ମିଶିବେ, ଲୋକ ତାକୁ ଗ୍ରହଣ କରିବେ? ତ ଯେଉଁ ଲୋକଟେ ଚଟଣୀ ଜନସେବା ପାଇଁ ସବୁବେଳେ କାମ କରିଛନ୍ତି, ଏତେ ଆଶୀର୍ବାଦ ପାଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ଯେଉଁ ଲୋକ ଥାଉ, ସେ ଜଟଣୀର ଥାଉ, ଭୁବନେଶ୍ୱରରେ ଥାଉ, କଟକରେ ଥାଉ, ପୁରୀରେ ଥାଉ, ସାହାଯ୍ୟ କରିଛନ୍ତି, କେତେ ଆଶୀର୍ବାଦ ସେ ପାଇଛନ୍ତି। ଯେତେବେଳେ ସେ ଲୋକ ଆଖିରୁ ମୁହଁଟା ବାହାରୁଥିବ ତା ପୁଅକୁ ନେଇକି, ଯେତେବେଳେ ତା ମୁଣ୍ଡଟା ତଳକୁ ପଡ଼ିଯାଇଥିବ, ସେଇଟା କ'ଣ ଠିକ୍? ସେ ଯେଉଁଟା କଲେ ସେଇଟା କ'ଣ ଠିକ୍? ଆପଣ ଭାବୁଛନ୍ତି ସେ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି? ଆପଣ ଭାବୁଛନ୍ତି ଯେ ମାନ୍ୟବର ସୁର ରାଉତରାୟଙ୍କ ଅନିଚ୍ଛା ସତ୍ତ୍ୱେ ମନ୍ମଥ ରାଉତ ଯାଇଛନ୍ତି ବୋଲି? ନିହାତି ଭାବରେ ବାପା କାଲି କ'ଣ କହିଲେ? ତା ଆଗରୁ ଯେତେବେଳେ ମିଟିଂ ହେଉଥିଲା, ସେ ତ କହୁଥିଲେ ଯେ ନାଇଁ, ମୋ ପୁଅ ଯେଉଁ ଦଳରୁ ଚଢ଼ିଲେ ବି ମୁଁ କ୍ୟାମ୍ପେନିଂ କରିବିନି, କିନ୍ତୁ ସମର୍ଥନ ଦେବି। ବୁଝାଉଥିଲେ ସେ ପୁଅ ଜାଣି କଂଗ୍ରେସରୁ ଛିଡ଼ା, କାଲି ଲୋକମାନେ ଯେଉଁମାନେ ତାଙ୍କ ସହିତ ବି ଯାଇଥିଲେ ମିଶିବା ପାଇଁ, ଏଇଠୁ ଲୋକମାନେ ନେଇଥିଲେ, ସମସ୍ତେ ଆସିଲା ବେଳେ କହୁଛନ୍ତି ନେଇକି ଏବେ ଛେଳି ଭଳିଆ କାଟିଦେବେ। ସେଇଠି ବିଜେପି ଟିକେଟ୍ ମିଳିଲା କାହାକୁ? କିଏ ଯାଇଥିଲେ ଏମ୍ ଏଲ୍ ଏ ଟିକେଟ୍ ପାଇଁ? କି କ'ଣ ଜାଣିଥିଲେ ଏମ୍ ପି ଟିକେଟ୍ ମିଳିବ ତାଙ୍କୁ? ଜଟଣୀରୁ ସେ ଏମ୍ ଏଲ୍ ଏ ହେବାକୁ ଚାହୁଁଥିଲେ। ଆପଣ କାଲି ବାଇଟି ବି ଦେଖିପାରିବେ, ସୁର ଭାଇ ବି ଚାହୁଁଥିଲେ କି ସେ ଏମ୍ ଏଲ୍ ଏ ହୁଅନ୍ତୁ ଜଟଣୀ ପଟୁ, ଏମ୍ ପି ପାଇଁ ମନା କରୁଥିଲେ। ମନ୍ମତ ବାବୁ ଆମର ଜଟଣୀରେ କାମ କରୁଛନ୍ତି 2019 ପରେ, ବାପା ଜିତିଲା ପରେ, ବାପା ଜିତିଲା ପୂର୍ବରୁ ସେମାନେ ସେ ରାଜନୀତିରେ ହିଁ ନଥିଲେ। ଆପଣ ଏଇଟା ଭାବନ୍ତୁ ମିଡ଼ିଆବାଲା, ଆଉ ସେ ଯେତେ ବି କାମ କରୁଛନ୍ତି ଜଟଣୀରେ କାମ କରୁଛନ୍ତି, ଜଟଣୀ ବାହାରକୁ ସେ ଯାଇନାହାନ୍ତି, ଖୋର୍ଦ୍ଧାରେ କେଉଁ ପ୍ରୋଗ୍ରାମ କରୁନାହାନ୍ତି, ଭୁବନେଶ୍ୱରରେ କେଉଁ ପ୍ରୋଗ୍ରାମ ଯାଇନାହାନ୍ତି। ତ ଜିତିବା କଷ୍ଟକର ହେଇଯିବ କି? ଆପଣଙ୍କୁ ଲାଗୁଛି ସେ ଜିତିପାରିବେ? ସେ ଲୁହଟା ତାଙ୍କ ଉପରେ ପଡ଼ିବ ନା ପଡ଼ିବନି, ଆପଣ କ'ଣ ଭାବୁଛନ୍ତି? ମୋତେ ସବୁ ପଚାରୁଛନ୍ତି ସେ ଜିତିବା କଷ୍ଟ ହବ ନା ନାହିଁ, କିନ୍ତୁ ଯିଏ କାମ କରିନି ଟୋଟାଲ, ତାଙ୍କର ଯେତିକି ନିର୍ବାଚନ ମଣ୍ଡଳୀ ଏଇନା ତାଙ୍କୁ 7ଟା ନିର୍ବାଚନ ମଣ୍ଡଳୀ କଭର କରିବାକୁ ପଡ଼ିବ, ସେ ଗୋଟେ ନିର୍ବାଚନ ମଣ୍ଡଳୀଟାକୁ ଦେଖୁଥିଲେ, ଆଉ 6ଟା ନିର୍ବାଚନ ମଣ୍ଡଳୀକୁ ସେ ଦିନଟା ହେଲେ ଯାଇନାହାନ୍ତି। ଆପଣଙ୍କୁ ଲାଗୁଛି ସେ ଜିତିପାରିବେ? ତାହେଲେ ଏଠାରେ କ'ଣ ବିଜେଡ଼ି ଏକ ସୁଚିନ୍ତିତ ପ୍ଲାନ୍ କରିକି ହରାଇବା ପାଇଁ ତାଙ୍କୁ ଟିକେଟ୍ ଦେଇଛି? ନିହାତି ଭାବରେ, ଇଏ ଜାଣିପାରିଲେନି, ତାଙ୍କ ବଡ଼ ଭାଇ, ଆପଣ ଶୁଣିଥିବେ ତାଙ୍କ ବଡ଼ ଭାଇ କେମିତି କ'ଣ କହିଲେ, ତାଙ୍କୁ ମୁରଗି ମୁର୍ଗା କରାହେଲା, ସେଇ ଜିନିଷ ହେଲା, ତାଙ୍କୁ ବକରା କରାହେଲା, ଆଉ ଇଏ ଯାଇକି ମିଶିଲେ, ବାପାଙ୍କର ଇଜ୍ଜତ ଉପରକୁ କଥାଟା ଆସିଲା, ସେଇଟା ଆମକୁ କାହାକୁ ଭଲ ଲାଗୁନି, କାଲି ରାତିରେ ଆମେ ଭଲସେ କେହି ଶୋଇନୁ। ସୁର ଭାଇଙ୍କର ଯେଉଁ କଷ୍ଟଟା ଏଇଟା ଆମ ମନ ଭିତରେ ଅଛି। ଆପଣ ଛାତ୍ର କଂଗ୍ରେସର ନେତା ହେଇକି ଆପଣଙ୍କୁ କଷ୍ଟ ହେଲା, କିନ୍ତୁ ତାଙ୍କ ପୁଅ କ'ଣ ପାଇଁ କଷ୍ଟ ହେଲାନି? କ'ଣ ସେ ସ୍ୱାର୍ଥ ଥିଲା ଯେଉଁଥିପାଇଁ ବାପାଙ୍କ ଇଚ୍ଛାକୁ ସମ୍ମାନ ଦେଲେ? ସିଏ ବାହାରେ ରହିଲେ, ସିଏ ବାପାଙ୍କ ପାଖରେ ଏତେ ଦିନ ରହିନାହାନ୍ତି, ସେ ବାହାରେ ରହିଲେ, ପିଲାବେଳୁ ବୋର୍ଡିଂ ସ୍କୁଲରେ ରହିଲେ, ସବୁ ଜିନିଷରେ ସିଏ ବାହାରେ ରହିଛନ୍ତି, ସ୍କୁଲ କଲେଜ ତାଙ୍କ ଲାଇଫ୍ ବାହାରେ ରହିଲା, ଚାକିରି ତାଙ୍କର ବାହାରେ ରହିଲା, ବାପା ଫିଲ୍ଡରେ କାମ କଲେ, ଲୋକଙ୍କର ଯେଉଁ ଭଲ ପାଇବାଟା ସେ 2019 ପରେ ବାପା ଜିତିଲା ପରେ ସେ ଆସିକି ଦେଖିଲେ, ସେ ଜିତିବାର ମଜାଟା ଦେଖିଛନ୍ତି, ବାପା ଯେତେବେଳେ ହାରିକି ଯେଉଁ କଷ୍ଟଟା ଥାଏ, ହେଲେ ବି ସେ ବ୍ଲଡ୍ କଂଗ୍ରେସ ତାଙ୍କର, ଲୋକଙ୍କୁ ସେ କଂଗ୍ରେସର କରିକି ରଖିଛନ୍ତି। କାହିଁକି ଆପଣଙ୍କୁ ଲାଗୁଥିବ ସେ 3 ଥର ଏବେ ହାରିଛନ୍ତି, କିନ୍ତୁ ସେ 3 ଥର ହାରିନାହାନ୍ତି, 15 ବର୍ଷ ହେଲାଣି ହାରିଥିଲେ, ହେଲେ ବି ସେ କଂଗ୍ରେସକୁ ଯାଇନାହାନ୍ତି, ଯେତେବେଳେ ଇଲେକ୍ସନ୍ ଲଢ଼ିଲେ ତାଙ୍କ ବୟସ ଥିଲା 76। ଆପଣ ଭାବୁଛନ୍ତି ବିଜେଡ଼ି ଗଲା ପରେ କଂଗ୍ରେସ କର୍ମୀମାନେ ତାଙ୍କୁ ସପୋର୍ଟ କରିବେ? କାହାକୁ? ମନ୍ମଥ ରାଉତରାୟଙ୍କୁ। ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ଲୋକ କେମିତି ସପୋର୍ଟ କରିବେ? କଂଗ୍ରେସ ଲୋକ ତ ବର୍ତ୍ତମାନ ଯେଉଁମାନେ ବି ତାଙ୍କ ସହିତ ଅଛନ୍ତି ସେମାନେ ତ କଂଗ୍ରେସର, ଯଦି ପରେ ଆମେ ଦେଖିବା ପୂର୍ବରୁ ଦେଖିବା ତ ସେମାନେ ତ କଂଗ୍ରେସର ଲୋକ ଥିଲେ। ବଣା ଚୁଣା ଆଙ୍ଗୁଠିରେ ଗଣି ହେଇଯିବ କେତେଟା ଲୋକ ତାଙ୍କ ସହିତ କଂଗ୍ରେସରେ, ଯେଉଁମାନେ ଆପଣ କହୁଛନ୍ତି ଲିଡର ଥିଲେ, ଯାଇଛନ୍ତି ଆଙ୍ଗୁଠିରେ ଗଣି ହେଇଯିବ, ସେମାନେ ଯାଇଛନ୍ତି, ଆଉ ସେମାନଙ୍କୁ ସେଇ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯିଏ ଥିଲେ ସେ ତାଙ୍କୁ ଏମ୍ ଏଲ୍ ଏ ଲ୍ୟାଣ୍ଡ ବାଣ୍ଟିଛନ୍ତି, ସେମାନଙ୍କ ନାଁରେ ଆଜିକା ଡେଟ୍ରେ ବି ଦେଖନ୍ତୁ ୱାର୍କ ଅର୍ଡ଼ର ଥିବ, କାମ ଥିବ, ଅଧା କାମ ହେଇଥିବ, ଅଧା କାମ ହେଇନଥିବ, ସେମାନେ ଯାଇଛନ୍ତି କେମିତି ନା ଆମେ ବିଜେପିକୁ ଏବେ କାମ କରିବୁ,
ଆଉ ଟିକେ ବେଶୀ କାମ କରୁ, ଆଉ ଟିକେ ଘରକୁ ବେଶୀ ପଇସା ନେବୁ। ସେମାନେ କେଉଁ ଦଳର ବିକାଶ କରିବା ପାଇଁ ଯାଇନାହାନ୍ତି। ଆମେ ରହୁଛେ ଜଟଣୀରେ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟେସନ କେଉଁଠି ଅଛି ଆପଣ ଜାଣିଛନ୍ତି? ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଭୁବନେଶ୍ୱରକୁ ବି ବଡ଼ ଷ୍ଟେସନ ଜଟଣୀରେ। IIT ଜଟଣୀରେ, ନାଇଜର ଜଟଣୀରେ। ଜଟଣୀରେ କ'ଣଟା ନାହିଁ ଯେ ସେ ବିକାଶ କରିଦେବେ? BJDକୁ ଯାଇକି ବାପାକୁ ଛାଡ଼ିକି ଯାଇକି ସେ ବିକାଶ କରିଦେବେ? ତାଙ୍କ ବାପା ବିକାଶ କରିନାହାନ୍ତି? 42ଟା ହାଇସ୍କୁଲ ହେଇଛି, କଲେଜ ହେଇଛି, 51 କଲେଜ, ଜଟଣୀ କଲେଜ। ଜଟଣୀ କଲେଜ କିଏ କରିଛି? ଜଟଣୀ କଲେଜ ତ ଅଟୋନମସ୍ କଲେଜ, ଆଜିକା ଡେଟ୍ରେ ଜଟଣୀ ହେଲା ସବୁଠାରୁ ବଢ଼ିଆ କଲେଜ, ଜଟଣୀ କଲେଜ। ସେଇଟା କିଏ କରିଛନ୍ତି? ବିକାଶ କରିନାହାନ୍ତି ଆମେ? କଂଗ୍ରେସ କିଛି ବିକାଶ କରିନି, ଇଏ ଯାଇକି ସେଠି ବିକାଶ କରିଦେବେ? ଦଳ ବଦଳେଇ ଦେଲେ ବିକାଶ ହେଇଯାଏ? କିଛି ବିକାଶ ହେବନି, ପକେଟରେ ପଇସାଟା ରଖିବେ। ସେଥିପାଇଁ ଯାଇଛନ୍ତି, ଲୋକଙ୍କୁ ଭୁଆଁ ବୁଲା ହେଉଛି। ସିଏ BJDରେ ମିଶିଗଲେ ଗୋଟେ ଗରିବ ଲୋକ ଖାଇବା ପାଇଯିବ? ଆପଣ ଏଇଟା ଭାବିବା ଦରକାର। ନିଜ ସ୍ୱାର୍ଥ ପାଇଁ ସେମାନେ ବାପାଙ୍କୁ ବି ଚିନ୍ତା କରୁନାହାନ୍ତି, କିଛି କରୁନାହାନ୍ତି, ଛାଡ଼ିକି ଯାଇଛନ୍ତି। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। PSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।